नमस्कार मध्यान ओडिशा को स्वागत करुछि मु अफिन आशुतोष। श्रीमंदिर उत्तर द्वार रे पड़िला रक्तर छिटा, जणे यात्री सहायक और जणे सुवार सेवायतक मध्यरे मारपीट जको पड़िला रक्त छिटा। आहत यात्री सहायक दामोदर गुच्छिकार मेडिकल रे भर्ती होइछंती। सुवार सेवायत रामकृष्ण खुंटिया कुडुआ नै मंदिर को जाउतबा समय रे यात्री सहायकक सह तांकर बचसा होइथिला, फलरे से उत्त्यक्त होई से यात्री सहायक दामोदर को मुंड को कुडुआ रे छेची देथिले। एने सिंहद्वार पुलिस एक मामला रुजु करी तदंत करूछि। अभियुक्त सुवार सेवायत रामकृष्ण खुंटिया को अटक रखिछि पुलिस। ଦୂର ଛିଡ଼ା ହେବା ଅବସ୍ଥାରେ ବାବୁଲି ଖୁଣ୍ଟିଆଙ୍କ ପୁଅ ସୁଆର ପିଲା ଆଜ୍ଞା ଗୋଟେ କୁଡ଼ିଆ ନେଇକି ଯାଉଥିଲେ। କୁଡ଼ିଆ ତ ଯିବନି, ଉତ୍ତର ଦ୍ୱାର ପଟେ କୁଡ଼ିଆ ତ ଯିବନି ନା, କୁଡ଼ିଆ ଫୁଡ଼ିଆ ଏଗୁଡ଼ା କିଛି ଯାଏନି। କୁଡ଼ିଆ ଡାଲି ଚାଉଳ ଘିଅ ସବୁ ଦକ୍ଷିଣ ଦ୍ୱାର ପଟେ ଯାଏ ନା, ସେ ବାବୁ ଜବରଦସ୍ତି ନେବେ ବୋଲି ବାହାରିଥିଲେ। ମୁଁ ଆଜ୍ଞା ବାରଣ କରିବା ଭିତରେ ମୋତେ ଆଜ୍ଞା ଗାଳିଗୁଲଜ କରୁଛି, କୁଡ଼ିଆଟା ମୋ ମୁଣ୍ଡ ଉପରେ ଛେଚି ଦେଇଛନ୍ତି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ରାମକୃଷ୍ଣ ଖୁଣ୍ଟିଆଙ୍କ ବିରୋଧରେ କୌଣସି ମାମଲା ରୁଜୁ କରାଯାଇଛି କି, ବିଧିବଦ୍ଧ ଭାବରେ କୌଣସି ଦଫା ଲାଗିଛି କି, ନା କେବଳ ଅଟକ ରଖାଯାଇଛି, ଗିରଫଦାରୀର ସମ୍ଭାବନା କେତେ ଦେଖୁଛନ୍ତି? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଆଜି ଘଟିଛି ଶ୍ରୀମନ୍ଦିର ଉତ୍ତରଦ୍ୱାରରେ, କାରଣ ଏ ନେଇକି ମଧ୍ୟ ରାମକୃଷ୍ଣ ଖୁଣ୍ଟିଆକୁ ପୋଲିସ ଅଟକ ରଖିଛି, ଏବଂ ଯେହେତୁ ଦାମୋଦର ଗୋଚରକୁ ପ୍ରାଥମିକ ଚିକିତ୍ସା କରାଯାଇଛି ପୁରୀ ମେଡିକାଲରେ, ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ଷ୍ଟିଚ୍ ଲାଗିଛି, ଏବଂ ସେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦେଉଛନ୍ତି, ଏବଂ ନିଶ୍ଚିତ ଭାବେ ଯାହା ସିଂହଦ୍ୱାର ଆଇଏସିଙ୍କୁ ଆମେ ପଚାରୁଛୁ କି ଏନେଇ ମଧ୍ୟ ମାମଲା ରୁଜୁ କରାଯିବ, ଏବଂ ଅଭିଯୁକ୍ତ ରାମକୃଷ୍ଣ ଖୁଣ୍ଟିଆଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଦେଖନ୍ତୁ, ଯେଉଁଭଳି ଘଟଣା ହଉଛି, ଦାମୋଦର ଗୋଚିକାର ହଉଛନ୍ତି ଯାତ୍ରୀ ସହାୟକ ଏବଂ ଶ୍ରୀମନ୍ଦିର ପ୍ରଶାସନର ନିଯୁକ୍ତ କର୍ମଚାରୀ, ଏବଂ ତାଙ୍କର ଡ୍ୟୁଟି ଥିଲା, ଏବଂ ସେହି ସମୟରେ ରାମକୃଷ୍ଣ ଖୁଣ୍ଟିଆ ଯେହେତୁ ସୁଆର ସେବାୟତ ମହାପ୍ରସାଦ ଆଣିଥାନ୍ତି, ସେ କୁଡୁଆ ନେଇକିରି ମନ୍ଦିର ଭିତରକୁ ଯାଉଥିଲେ ଉତ୍ତର ଦ୍ୱାର ପଟେ, କିନ୍ତୁ ଉତ୍ତର ଦ୍ୱାର ପଟେ କୌଣସି କୁଡୁଆ ବା ମହାପ୍ରସାଦ ରନ୍ଧନ ସାମଗ୍ରୀ ଯାଇପାରିବ ନାହିଁ, ଏ ନିମନ୍ତେ ବିଧିବଦ୍ଧ ଭାବେ ଜଣାଇ ଦିଆଯାଇଛି ସ୍ୱରମଶନ ନିଯୋଗକୁ, ଏବଂ ଦକ୍ଷିଣ ଦ୍ୱାର ପଟେ ଏହି ବ୍ୟବସ୍ଥା ରହିଛି, କିନ୍ତୁ ସେ ଜୋର ଜବରଦସ୍ତ କୁଡୁଆ ନଥିଲେ, ଯାହାଫଳରେ ଯାତ୍ରୀ ସହାୟକ ଦାମୋଦର ଗୋଚିବା ତାଙ୍କୁ ଅଟକେଇଥିଲେ, ଏବଂ ଏଥିରେ ଯୁକ୍ତି କରିଥିଲେ, ଏବଂ ହାତରେ ଧରିଥିବା କୁଡୁଆରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ ଦାମୋଦର ଗୋଚିକାର, ଉତ୍ତର ଦ୍ୱାର ହିଁ ରକ୍ତାକ୍ତ ହୋଇଥିଲେ, ଏବଂ ଉପସ୍ଥିତ ପୋଲିସ ମାନେ ତାଙ୍କୁ ସେଠି ତୁରନ୍ତ ଧରିଥିଲେ, ଏବଂ ଏ ନେଇ ସିଂହଦ୍ୱାର ଥାନାକୁ ଖବର ଦିଆଯାଇଥିଲା, ତୁରନ୍ତ ରାମକୃଷ୍ଣ ଖୁଣ୍ଟିଆକୁ ଅଟକ ରଖାଯାଇଥିଲା, ଏବଂ ଦାମୋଦର ଗୋଚିକାରଙ୍କୁ ତାଙ୍କୁ ପ୍ରାଥମିକ ନେଇକି ପୁରୀ ମେଡିକାଲ। ପ୍ରଥମେ ନିୟମକୁ ମାନିଲେ ନାହିଁ ରାମକୃଷ୍ଣ ଖୁଣ୍ଟିଆ, ଏବଂ ତାପରେ ଆକ୍ରମଣ ମଧ୍ୟ କଲେ, ଶ୍ରୀମନ୍ଦିର ପରିସରରେ ରକ୍ତର ଛିଟା ପକାଇଲେ। ଏ ପୁରା ଘଟଣାକୁ ନେଇ ପ୍ରକୃତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ, କ'ଣ ସବୁ ଦଫା ତାଙ୍କ ବିରୋଧରେ ଲାଗିବ, ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତି ଏହା ଦ୍ୱାରା ପ୍ରଭାବିତ ହୋଇଛି କି? ଦେଖନ୍ତୁ, ଏହା ଯେହେତୁ ଶ୍ରୀମନ୍ଦିରର ଭିତର ବେଢ଼ାରେ ବା ବାହାର ବେଢ଼ାରେ ଘଟିନାହିଁ, ଏହା ହେଉଛି ଉତ୍ତର ଦ୍ୱାରରେ ଘଟିଛି, ଯେଉଁଠି ପ୍ରବେଶ ହୋଇଥାଏ, ଏବଂ ସେଠି କୌଣସି ରକ୍ତ ଛିଟା ପଡ଼ିଲେ ଶ୍ରୀମନ୍ଦିର ଭିତରେ ନୀତିକାନ୍ତିରେ କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। କାରଣ ଶ୍ରୀମନ୍ଦିର ଭିତରେ ହୋଇଥିଲେ ନିହାତି ନୀତିରେ ବିଭ୍ରାଟ ହୋଇଥାନ୍ତା, ଏବଂ ନୀତିରେ ମଧ୍ୟ ବିଳମ୍ବ ହୋଇଥାନ୍ତା। ଏବଂ ଦ୍ୱିତୀୟ କଥା କହିବା, ଯେଉଁଭଳି ଭାବରେ ରାମକୃଷ୍ଣ ଖୁଣ୍ଟିଆଙ୍କୁ ଅଟକ ରଖିଛି, ତେଣୁ ଦାମୋଦର ଗୋଚିକାଙ୍କ ଏତଲା ଅନୁସାରେ ହିଁ ନିଆଯିବ ବା ପୋଲିସ ଆଇନ ଅନୁଯାୟୀ ପଦକ୍ଷେପ ନେବ, ଦଫା ଲାଗିବ। କିନ୍ତୁ ଏପଟେ ଯଦି କହିବା, ତେବେ ଏଯାବତ୍ ଦାମୋଦର ଗୋଚିକାରଙ୍କ ଏତଲା ଲେଖା ଚାଲିଛି, ଏବଂ ସିଂହଦ୍ୱାର ଥାନା ଏଇସି କହିଛନ୍ତି ନିହାତି ଭାବେ ତାଙ୍କୁ ଆମେ ଫରୱାର୍ଡ କରିବୁ, ଯେକୌଣସି ମାମଲା ହେଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ, କାହିଁକି ନା ନିୟମର ଅବମାନନା ଏବଂ ତାପରେ ଶ୍ରୀମନ୍ଦିର ଭିତରେ ଆକ୍ରମଣ, ଏଭଳି ଘଟଣା ଅନ୍ତତଃ ନିନ୍ଦନୀୟ, ଏବଂ କିଛି ସେବାୟତଙ୍କର ଏଭଳି କାରନାମା ଯୋଗୁଁ ପୁରା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଟିକାକରଣର ଦ୍ୱିତୀୟ ଡୋଜ୍ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 350,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, ସେଥିରୁ ପାଖାପାଖି 3,00,000 ଟିକାକରଣ ହୋଇଛି। ପ୍ରଥମ ପର୍ଯ୍ୟାୟର ଟିକା ନେଇଥିବା ବ୍ୟକ୍ତି 28 ଦିନ ବ୍ୟବଧାନରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା ନେବେ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ପଞ୍ଜୀକୃତ ହୋଇଥିଲା, 2 ରାଉଣ୍ଡରେ ଟିକାକରଣ ହୋଇଥିଲା। ଭୁବନେଶ୍ୱରରେ 80-90% ଟିକାକରଣ ହୋଇଛି। ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟିକାକରଣ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15,000-20,000 ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣର ଲକ୍ଷ୍ୟ ରଖାଯାଇଛି। ସେପଟେ ରାଜ୍ୟରେ ପୁଣି ବଢ଼ିଛି
ପ୍ରଥମ ପର୍ଯ୍ୟାୟ ଟିକାଦାନର ଅବଧି ଫେବୃଆରୀ 25 ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ, ପୌରପାଳିକାର କମିଶନର ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଜାରି ରହିଛି କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟ ଟିକାକରଣର ସମୟସୀମାକୁ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟର ପ୍ରଥମ ଡୋଜ୍ ଟିକାକରଣ। ପ୍ରଥମ ଦିନରେ 6 ଟିକାଦାନ କେନ୍ଦ୍ରରେ ଟିକା ନେଇଥିଲେ 612 ଜଣ ସ୍ୱାସ୍ଥ୍ୟକର୍ମୀ। ଆଜିଠାରୁ ଭୁବନେଶ୍ୱରର 6 କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା 612 ଜଣଙ୍କୁ ଦିଆଯିବ। ଭୁବନେଶ୍ୱର ମହାନଗରରେ ଦିଆଯାଉଛି କୋଭାକ୍ସିନ୍। କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ହସ୍ପିଟାଲ, କିମ୍ସ, ସମ୍, ବିଏମ୍ସି ହସ୍ପିଟାଲର ସହ ପୁରୁଣା ଭୁବନେଶ୍ୱର ଭଳି କେନ୍ଦ୍ରରେ ଆଜି ଟିକାକରଣ କରାଯାଉଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମାନବିକତା। ବାଲେଶ୍ୱର ଜିଲ୍ଲା ନୀଳଗିରିର କରଞ୍ଜିଆ ଗାଁରେ ପିଚୁ ପଡ଼ିଥିବା ଏକ ଗର୍ଭବତୀ ଗାଈକୁ ଉଦ୍ଧାର କରି ତାର ଚିକିତ୍ସା ଆରମ୍ଭ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। କରଞ୍ଜିଆ ଗାଁର ପ୍ରହଲ୍ଲାଦ ବାଙ୍କ ପରିତ୍ୟକ୍ତ ପିଚୁ କାରଖାନାରେ ଗଚ୍ଛିତ ପିଚୁ କୂଅରେ ଗତ 2 ଦିନ ତଳେ ଏକ ଗର୍ଭବତୀ ଗାଈ ପଡ଼ିଯାଇଥିଲା। 2 ଦିନ ଧରି ଗାଈଟି ଛଟପଟ ହେଉଥିବା ବେଳେ ଖବର ପାଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଖବର ପାଇବା ମାତ୍ରେ ରାତି ଅଧରେ ଗାଈଟି ପଡ଼ିଥିବା ସ୍ଥାନରେ ପହଞ୍ଚିଥିଲେ। ଜିଲ୍ଲାପାଳ, ଏସ୍ଡିପିଓ, ଏସ୍ଡିଭିଓଙ୍କୁ ଗାଈର ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଗାଈର ଚିକିତ୍ସା ଆରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜେ ଉପସ୍ଥିତ ରହି ପୁରା ଚିକିତ୍ସା ବ୍ୟବସ୍ଥାକୁ ତଦାରଖ କରିଥିଲେ। ସେୟାର ବଜାରରେ ଐତିହାସିକ ରେକର୍ଡ। ଆଜି କାରବାର ଆରମ୍ଭରେ ବିଏସ୍ଇ ସେନ୍ସେକ୍ ସର୍ବକାଳୀନ ରେକର୍ଡ 52,000 ପଏଣ୍ଟ ଅତିକ୍ରମ କରିଥିଲା। ଆଜି ସେନ୍ସେକ୍ସ 473.17 ପଏଣ୍ଟ ବୃଦ୍ଧି ପାଇବା ସହିତ 52,017.47 ପଏଣ୍ଟରେ ପହଞ୍ଚିଥିଲା। ସେହିପରି ନିଫ୍ଟିରେ ମଧ୍ୟ 125.50 ପଏଣ୍ଟ ବୃଦ୍ଧି ହୋଇ ଏହା 15,288 ପଏଣ୍ଟରେ କାରବାରରେ ଆରମ୍ଭ ହୋଇଛି। ଆଜି ସୋମବାର ଓ ସପ୍ତାହର ପ୍ରଥମ ଦିନ ହୋଇଥିବା ବେଳେ ପ୍ରାରମ୍ଭିକ କାରବାର ସମୟରେ ଉଭୟ ବିଏସ୍ଇ ଓ ନିଫ୍ଟିରେ ଐତିହାସିକ କାରବାର ପରିଲକ୍ଷିତ ହୋଇଛି। ବିଶ୍ୱର ବିଭିନ୍ନ ପୁଞ୍ଜି ବଜାରରେ ଦେଖାଦେଇଥିବା ଉତ୍ସାହର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି ବୋଲି କୁହାଯାଉଛି। ବିଏସ୍ଇ 852K ସେୟାର ବଜାରରେ ସର୍ବକାଳୀନ ରେକର୍ଡ। ବିଏସ୍ଇ ସେନ୍ସେକ୍ସ 52,000 ପଏଣ୍ଟ ଟପିବା, ନିଫ୍ଟି 15,000 ପଏଣ୍ଟ ଉପରେ ଆଜି କାରବାର ଆରମ୍ଭରେ ଐତିହାସିକ ଚିତ୍ର ସାମ୍ନାକୁ ଆସିଛି। ପୂର୍ବତନ ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ବମ୍ବେ ହାଇକୋର୍ଟ ରାୟ ଶୁଣାଇ ପାରନ୍ତି। ଡାକ୍ତରଙ୍କୁ ସିଧାସଳଖ ପରାମର୍ଶ ନକରି ସୁଶାନ୍ତଙ୍କ ଔଷଧ ଦେବା ଅଭିଯୋଗରେ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀଙ୍କ ବିରୋଧରେ ପଞ୍ଜୀକୃତ ମାମଲାରେ ଅଦାଲତ ଏହି ରାୟ ପ୍ରଦାନ କରିବେ। ଗତବର୍ଷ ସେପ୍ଟେମ୍ବରରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହି ପିଟିସନ୍ ଦାଖଲ ହୋଇଥିଲା। ମୁମ୍ବାଇ ପୁଲିସ୍ ମଧ୍ୟ ଏ ସମ୍ପର୍କରେ ଏକ ଏଫ୍ଆଇଆର୍ ଦାଖଲ କରିଥିଲା। ଏହି ମାମଲାରେ ଦିଲ୍ଲୀର ଜଣେ ଡାକ୍ତରଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ଏହି ଆବେଦନକୁ ରଦ୍ଦ କରିବା ପାଇଁ ସୁଶାନ୍ତ ସିଂଙ୍କ ଭଉଣୀମାନଙ୍କ ପକ୍ଷରୁ ମଧ୍ୟ ଆବେଦନ ହୋଇଛି। ଗତ ମାସରେ ଏହି ମାମଲାର ଶୁଣାଣି ବେଳେ କୋର୍ଟ ଏହାର ନିଷ୍ପତ୍ତିକୁ ସଂରକ୍ଷିତ ରଖିଥିଲେ। ଏସ୍ଏସ୍ଆର୍ ମାମଲାର ରାୟ, ସୁଶାନ୍ତ ସିଂ ମାମଲାରେ ଆଜି ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ। ବିଧାନସଭା ବଜେଟ୍ ଅଧିବେଶନ ହେବ ସମ୍ପୂର୍ଣ୍ଣ ପେପରଲେସ୍। ବିଧାନସଭାର ବିଭିନ୍ନ ରିପୋର୍ଟ, ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ, ବଜେଟ୍ ଓ ତାରକା ତଥା ଅଣତାରକା ପ୍ରଶ୍ନ ଡିଜିଟାଲ ମାଧ୍ୟମରେ ଦିଆଯିବ। ନେଭା ଆପ୍ ଜରିଆରେ ଏହା ମିଳିବ। ଏଥିପାଇଁ ବିଧାନସଭା ପକ୍ଷରୁ 2-ଦିନିଆ କର୍ମଶାଳାର ଆୟୋଜନ ହୋଇଛି। ବିଧାନସଭାର ସମସ୍ତ କର୍ମଚାରୀଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ଏକ ଟିମ୍ ଆସି ପ୍ରଶିକ୍ଷଣ ଦେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମହାରାଷ୍ଟ୍ରର ଜଳଗାଓଁର ୟାବଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିନ୍ଗାଓଁ ନିକଟରେ ଟ୍ରକ୍ ଓଲଟି 16 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସେହିପରି ଏହି ଦୁର୍ଘଟଣାରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ, 2 ଶିଶୁ ଓ 6 ମହିଳା ଅଛନ୍ତି। ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ୟାବଲ ଥାନା ପୁଲିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଶୋକ ପ୍ରକାଶ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଡୁଙ୍ଗୁରିପାଲିରେ ଟ୍ରେନ୍ ଲାଇନ୍ରେ କଟି ଜଣେ ଯୁବକଙ୍କ ମୃତ୍ୟୁ। ଟ୍ରେନ୍ରେ କଟି ଯୁବକଙ୍କ ଶରୀର ଓ ମୁଣ୍ଡ ଅଲଗା ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା ଜଣାପଡ଼ିଛି। ଆଜି ସକାଳୁ ଜିଆର୍ପି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯୁବକଙ୍କ ପରିଚୟ ମିଳିଛି। ମୃତ ଯୁବକ ହେଲେ ଡୁଙ୍ଗୁରିପାଲି ନିକଟ ଗଧାପାଳି ଗାଁର ସୁଶୀଲ ପଢ଼େଇ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ନା ଅଘଟଣ ସେ ନେଇ କିଛି ମଧ୍ୟ ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ କରୁଛି ଜିଆର୍ପି ପୁଲିସ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବରଯାତ୍ରୀ ଗାଡ଼ି ଓଲଟି ଜଣେ ମୃତ ଜଣେ ଆହତ। ଉଲୁଣ୍ଡା ବ୍ଲକ ହରିନାପାଲି ଗାଁରୁ ବୀରମହାରାଜପୁର ବ୍ଲକ ମାଣିକପୁର ଗାଁକୁ ଗତକାଲି ବିଳମ୍ବିତ ରାତିରେ ବୋଲେରୋ ଯୋଗେ ବରଯାତ୍ରୀ ଯାଉଥିଲେ। କଳାପଥର କେନାଲ ରାସ୍ତାର କଳାପଥର ଛକରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି କେନାଲରେ ପଡ଼ିଥିଲା। ଗାଡ଼ି ତଳେ ଚାପି ହୋଇ ହରିନାପାଲି ଗାଁର ରାଜାରାମ ପୂଜାହାରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବାବେଳେ ଆହତଙ୍କୁ ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ପକ୍ଷରୁ ଛଅ ଘଣ୍ଟିଆ ବନ୍ଦ ପାଳନ। ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି। ଦେଖିବା ଏ ସମ୍ପର୍କିତ ଖବର। ଚଉରାଳିଶ ଦିନରେ 17 ଥର, ବଜେଟ୍ ପରେ 7 ଥର, ଦେଶରେ ହୁ ହୁ ହୋଇ ପଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ହାଣ୍ଡି ଶାଳରେ ଚଡ଼କ। ତେଣୁ ତୈଳ ଓ ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 2 ଯାଏଁ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରିଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବା ବନ୍ଦରୁ ବାଦ ରହିଛି। ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିଯିବ 14,000 ଘରୋଇ ବସ୍। ଭୁବନେଶ୍ୱର ଓ କଟକରେ ବନ୍ଦ ରହିବ ମୋ ବସ୍ ସେବା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନାଇଁ, ସକାଳ 7ଟାରୁ ବନ୍ଦ କଲ୍ ଦିଆହେଇଥିଲା। ଆମର ଆର୍ଲି ମର୍ଣ୍ଣିଂରୁ ଫୋର୍ସ ଅଫିସର ସବୁ ଡିପ୍ଲୟ ହୋଇଯାଇଥିଲେ। ଆମର ଥାନା ଏବଂ ଆମର ରିଜର୍ଭର ଯେଉଁ ୟୁପିଡ଼ି ଭୁବନେଶ୍ୱର ଷ୍ଟ୍ରେଙ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ଆଜି ମୁତୟନ ହୋଇଯାଇଛନ୍ତି, ଯେପରି ଜନସାଧାରଣ କେଉଁ ଅସୁବିଧାରେ ଯେମିତି ନ ପଡ଼ନ୍ତି। ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି। ସେପଟେ ବନ୍ଦ ସଫଳ ହୋଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି କି ଦରଦାମ ବୃଦ୍ଧିକୁ ନେଇ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି। ଶିଳ୍ପପତିମାନଙ୍କୁ ଖୁସି କରାଇବାକୁ ସରକାର କର୍ପୋରେଟ୍ ଟ୍ୟାକ୍ସ କମାଇଲେ, ଯେଉଁଥିପାଇଁ ତୈଳ ଦର ହୁ ହୁ ହୋଇ ପଡ଼ୁଛି, ଯେଉଁଥିପାଇଁ ତୈଳ ଦର ନିୟନ୍ତ୍ରଣକୁ ଆସିପାରୁନାହିଁ ବୋଲି କହିଛନ୍ତି ନିରଞ୍ଜନ। ଅମାନୁଷିକ ଭାବରେ ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛନ୍ତି, କାଲି ବି ବଢ଼ିଛି, ତେଣୁ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ଏହାକୁ କରିବାକୁ ବାଧ୍ୟ, ସେଥିପାଇଁ ଆମେ ଦୁଃଖିତ। ଆପଣ ନିଜେ ଦେଖନ୍ତୁ, ଏ 7 ବର୍ଷ ଭିତରେ ଦେଶରେ କାହାର ଇନକମ୍ ବଢ଼ିଛି? ମାତ୍ର 1% ଲୋକଙ୍କର ଇନକମ୍ ବଢ଼ିଛି, ସିଏ ବି 35% ଇନକମ୍ ତାଙ୍କର ବଢ଼ିଛି, ତାଙ୍କ ଉପରେ କିଛି ଟ୍ୟାକ୍ସ ନାହିଁ। ବରଂ ସେଇ ଯେଉଁ ତାଙ୍କୁ 10% ଟ୍ୟାକ୍ସ ଛାଡ଼ିଦେବା ଦ୍ୱାରା ଯେଉଁ ଟଙ୍କା ସର୍ଟେଜ୍ ପଡ଼ିଲା ତାକୁ ଭରଣ କରିବା ପାଇଁ ଇଏ ଡିଜେଲ ପେଟ୍ରୋଲ ଦର ବଢ଼ଉଛନ୍ତି। 99%ଙ୍କ ସ୍ୱାର୍ଥ ଇଏ ଦେଖୁନାହାନ୍ତି, ମଧ୍ୟବିତ୍ତ ଗରିବ ଲୋକଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେ କେବଳ 1% ଲୋକଙ୍କ ସ୍ୱାର୍ଥ ଇଏ ଦେଖୁଛନ୍ତି। ଆମ ରାଜ୍ୟ ସରକାର ମଧ୍ୟ ସେଇ ଅନୁପାତରେ GST ବଢ଼େଇ ବଢ଼େଇ ଚାଲିଛନ୍ତି। ପ୍ରଭାବ କ'ଣ ପକେଇବ ନ ପକେଇବ ସେଇଟା ଆମର କର୍ତ୍ତବ୍ୟ ନୁହେଁ, କିନ୍ତୁ ଯେମିତି ଭାବରେ ରେସ୍ପଣ୍ଡ ମିଳିଛି ସେଇଥିରୁ ଆମେ ଅନୁମାନ କରୁଛୁ ଏହା ସାଧାରଣ ଲୋକଙ୍କୁ ବାଧିଛି। ଓଡ଼ିଶା ବନ୍ଦର ପ୍ରଭାବ ସାରା ଓଡ଼ିଶାରେ ଜନଜୀବନକୁ ବ୍ୟାହତ କରିଛି। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ବନ୍ଦର ଜୋରଦାର ପ୍ରଭାବ ପଡ଼ିଛି। ସମସ୍ତ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। କଂଗ୍ରେସ କର୍ମୀମାନେ ରେଳରୋକ କରିବା ସହ ରାଜପଥ ଅବରୋଧ କରିଛନ୍ତି, ଫଳରେ ଜୀବନଯାତ୍ରା ଠପ୍ ହୋଇଛି।
ଅନ୍ୟ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଅନୁଗୁଳ, ମାଲକାନଗିରିରେ ବନ୍ଦକୁ ସମର୍ଥନ କରି ଲୋକେ ଦୋକାନ ବଜାର ବନ୍ଦ ରଖିଛନ୍ତି। କଂଗ୍ରେସ କର୍ମୀମାନେ ଏଥିପାଇଁ ଲୋକଙ୍କୁ ବୁଝାଇଥିଲେ। ଏସବୁ ସ୍ଥାନରେ କଂଗ୍ରେସ କର୍ମୀ ସକାଳୁ ଚକାଜାମ୍ କରିଥିଲେ। କେତେକ ସ୍ଥାନରେ ଟାୟାର ଚାଳି ରାସ୍ତା ରୋକ ବି କରିଛନ୍ତି। ଅନ୍ୟ କେତେକ ସ୍ଥାନରେ ବନ୍ଦ ପାଇଁ ସମର୍ଥନ ଜୁଟାଇବାକୁ ବାଇକ୍ ରାଲି ବି ହୋଇଛି। ଆଜି ପୁରୀରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଯାନବାହନ ଚଳାଚଳ ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ। ଜିଲ୍ଲା ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସହରର ବିଭିନ୍ନ ସ୍ଥାନ ବୁଲିବା ସହ ବନ୍ଦ ସମ୍ପର୍କରେ ସଚେତନ କରିଥିଲେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଆଂଶିକ ବନ୍ଦ ରହିଥିଲା। ସେହିପରି ପିପିଲିର ବିଭିନ୍ନ ସ୍ଥାନରେ କଂଗ୍ରେସ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପିପିଲି ହାଟ ଛକଠାରେ ପିପିଲି ଭୁବନେଶ୍ୱର ରାସ୍ତା ଅବରୋଧ କରାଯାଇଛି। କଂଗ୍ରେସର ଛଅ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ ପଡ଼ିଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ ଜୋରଦାର ହୋଇଛି। ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ ସ୍କୁଲ, କଲେଜ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଗାଡ଼ି ମୋଟର ବନ୍ଦ ହେବା ଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟିଫିନ୍ ସେଣ୍ଟର ଓ ହୋଟେଲ ସବୁ ବନ୍ଦ ଥିବାରୁ ଖାଇବା ପାଇଁ ବି ଅନେକ ହଇରାଣ ହେଉଛନ୍ତି। ସେହିପରି ବନ୍ଦର ଲାଭ ଉଠାଇ ଅଟୋରିକ୍ସା ଚାଳକମାନେ ଯାତ୍ରୀଙ୍କଠାରୁ ଚଢ଼ା ରେଟ୍ ନେଉଥିବା ବି ଦେଖିବାକୁ ମିଳିଛି। दिक्कत तो बहुत हो रहा है क्योंकि हम लोग को तो पता भी नहीं था इधर ये होगा वो होगा। स्ट्रगल तो बहुत कर रहे हो, सुबह से कर रहे हैं इधर उधर करके। अभी जाना तो पड़ेगा, कुछ मिल भी नहीं रहा है। खाने का ना चीज़ है, ना होटल है, ना कुछ है। हम लोग को खाने का कुछ नहीं मिल रहा है। ट्रेन भी नहीं है, जो टाइम में ट्रेन था वो भी नहीं है। फिर टेम्पो भी चल रहा है लेकिन बहुत ज़्यादा ही रेंज बोल रहा है। इधर हमारे पेट्रोल डीजल गैस दरों ଖାଦ୍ୟ ସାମଗ୍ରୀ ଦରରେ, ଶିଶୁ ଅପହରଣ, ନାରୀ ନିର୍ଯାତନା, ଯୁବ ବେକାରୀ, ଆଉ ତିନୋଟି କାଲା ଆଇନ, ଯେଉଁ ଚାଷୀ ବିରୋଧରେ ଯେଉଁ ତିନୋଟି କାଲା ଆଇନ, ତା ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ଆମେ ବନ୍ଦ ଦାବି କରିଛୁ ଆଉ ବନ୍ଦଟା ଆମେ ସଫଳ କରିଛୁ। କୋରାପୁଟ ସହରରେ ମୁଖ୍ୟ ଟ୍ରାଫିକ୍ ଛକରେ କଂଗ୍ରେସ କର୍ମୀମାନେ ଧାରଣା ଦେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେହିପରି ଜୟପୁରରେ ବନ୍ଦ ପାଳନ ହେତୁ ଜନଗହଳି ରାସ୍ତା ଶୂନଶାନ ହୋଇଯାଇଛି। କନ୍ଧମାଳର ମାଦିକୁନ୍ଦା ଛକଠାରେ ରାସ୍ତା ରୋକ କରିଛନ୍ତି କଂଗ୍ରେସ କର୍ମୀ। ଫୁଲବାଣୀ ସହରର ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କେନ୍ଦୁଝରରେ ମଧ୍ୟ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଝାରସୁଗୁଡ଼ାରେ ଗାଡ଼ି ମୋଟର ବନ୍ଦ ହେବାରୁ ଗନ୍ତବ୍ୟ ସ୍ଥାନକୁ ଯାଇପାରିନାହାନ୍ତି ଯାତ୍ରୀ। ହୋଟେଲ ସବୁ ବନ୍ଦ ଥିବାରୁ ଖାଇବା ପିଇବାରେ ଅସୁବିଧା ଭୋଗୁଛନ୍ତି। ନୟାଗଡ଼ ସହରର ଅଧିକାଂଶ ପ୍ରମୁଖ ଛକରେ ରାସ୍ତା ବନ୍ଦ କରାଯାଇଛି। ମୟୂରଭଞ୍ଜରେ ବନ୍ଦର ପ୍ରଭାବ ଶାନ୍ତିପୂର୍ଣ୍ଣ ରହିଛି। ବାରିପଦାରେ 18 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ନାରାବାଜି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପଡ଼ିଛି ବନ୍ଦର ପ୍ରଭାବ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଓ ନେତା ସାରା ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି। କଂଗ୍ରେସ କର୍ମୀମାନେ ସହରର ମୁଖ୍ୟ ରାସ୍ତାକୁ ପିକେଟିଂ କରି ଅବରୋଧ କରିଛନ୍ତି। ଗାଡ଼ି ମୋଟର ସହ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଯୋଗୁଁ ମୁଖ୍ୟ ରାସ୍ତାଗୁଡ଼ିକରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ବନ୍ଦ ପାଳନ ବେଳେ ତୈଳ ଦର ବୃଦ୍ଧି ନେଇ ବିଜେଡି ଓ ବିଜେପିକୁ ଟାର୍ଗେଟ୍ କରିଛି କଂଗ୍ରେସ। ବୁଦ୍ଧିରେ ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ରାସ୍ତାର କରିବା ସହ ବନ୍ଦ ପାଳନ କରାଯାଇଛି। ଏହି ଛଅ ଘଣ୍ଟିଆ ବନ୍ଦରେ ପ୍ରତ୍ୟେକ ଯାନବାହନ ଚକାଖା ବନ୍ଦ ରହିଥିବା ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ବିଜେଡି ପ୍ରତିବାଦ କରିବା କଥା କିନ୍ତୁ ପ୍ରତିବାଦ କରୁନି, କଂଗ୍ରେସ କେବଳ ପ୍ରତିବାଦ କରୁଛି, ଆପଣ କ'ଣ କହିବେ? ସାରା ପୃଥିବୀରେ ପ୍ରତ୍ୟେକ ଦିନ ତୈଳ ଦର କମ୍ ହେଉଛି, କିନ୍ତୁ ଭାରତ ଗୋଟେ ଏଭଳି ଦେଶ ଯେଉଁଠିକି ତୈଳ ଦର ପ୍ରତ୍ୟେକ ଦିନ ବଢ଼ୁଛି। କଞ୍ଚା ତୈଳ ବ୍ୟାରେଲ୍ ପିଛା ପାଖାପାଖି $30 ଅଛି, $30-40 ଭିତରେ ଅଛି। ଯେତେବେଳେ କଂଗ୍ରେସ ସରକାର ସମୟରେ ପାଖାପାଖି $100-130 ଥିଲା, ସେତେବେଳେ ଆମେ $70 ଉର୍ଦ୍ଧ୍ୱ କେବେ କରିନାହୁଁ, କିନ୍ତୁ ବର୍ତ୍ତମାନ $100 ଗଲାଣି। ଏବଂ ୟାର ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ, ଛଅ ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯେତେବେଳେ ବିଜୁ ଜନତା ଦଳ ସରକାର ପ୍ରତ୍ୟେକ ଥର ପୂର୍ବ ଦିନରେ କଂଗ୍ରେସ ସରକାର ସମୟରେ
ଦଶରୁ କୋଡ଼ିଏ ପଇସାରୁ ଟଙ୍କାଟେ ବୃଦ୍ଧି ହେଲେ ରାଜରାସ୍ତା ଗଲୁଥିଲେ ବନ୍ଦ ଡାକରା ଦେଉଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଚୁପ୍। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ, ଖାଲି କଂଗ୍ରେସ ଦଳ ନୁହଁ ଓଡ଼ିଶାବାସୀ ତୀବ୍ର ନିନ୍ଦା କରୁଛନ୍ତି। ଓଡ଼ିଶା ସରକାର ଏହାକୁ ପ୍ରତିବାଦ କରିବା ଦରକାର ଏବଂ କିପରି ଭାବରେ ଲୋକେ ଠିକ୍ ଦାମରେ ତୈଳ ପାଇପାରିବେ ତା ପ୍ରତି ଗୁରୁତ୍ୱ ଆରୋପ କରାଯିବା ଦରକାର, କାରଣ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଏଠି ସବୁଠାରୁ ଅଧିକା ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକଠାରୁ ବସବାସ କରୁଛନ୍ତି। ଏ ବନ୍ଦ ଡାକରାରେ ଆଜି ସମ୍ପୂର୍ଣ୍ଣ ଜିଲ୍ଲା ଠପ୍ ହୋଇପଡ଼ିଛି। ନବରଙ୍ଗପୁର ସହରରେ ଚା ଦୋକାନଟିଏ ମଧ୍ୟ ଖୋଲି ନାହିଁ। ସମଗ୍ର ଜିଲ୍ଲାକୁ ଆଜି 12 ୟୁନିଟ୍ରେ ଆମେ ବିଭକ୍ତ କରିଛୁ। 10 ବ୍ଲକ, 2 ପୌର ପରିଷଦ କଣ୍ଟ୍ରୋଲ ନମ୍ବର ଖୋଲାଯାଇଛି। ବିବାହ ଗାଡ଼ି, ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ିକୁ ଛଡ଼ାଯାଉଛି। ଏବଂ ଏ ଯେଉଁ ବନ୍ଦ ଅନୁମାନ ଦେଖୁଥିବେ ଆପଣ, ଆଜି ଯେଉଁ ବନ୍ଦ ହୋଇଛି, ଏ ବନ୍ଦରେ ଲୋକ ସତପ୍ରବୃତ ଭାବରେ ଏ ସରକାରର ତୈଳ ଦରକୁ ବିରୋଧ କରି ଆଜି ବନ୍ଦ କରିଛନ୍ତି। ବିଜେଡ଼ି ଯେଉଁ ରୋଡ଼ି ଛାଡ଼ୁଥିଲା ପ୍ରତିଦିନ, ଯେ ବିଜେପି ସରକାର ତୈଳ ଦର ବୃଦ୍ଧି କରିଛି, ଆଜି ତା'ର ମଧୁଚନ୍ଦ୍ରିକା ମଧ୍ୟ ପଦାରେ ପଡ଼ିଛି। କାରଣ ଚିଠି ଲେଖିଥିଲେ ପ୍ରଦେଶ କଂଗ୍ରେସ ସଭାପତି ଯେ ଅନ୍ତତଃ ଓଡ଼ିଶାର ଟିକସକୁ କମ୍ କରାଯାଉ, ତାହା ମଧ୍ୟ ହୋଇପାରିଲା ନାହିଁ। ଏକ ପକ୍ଷରେ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ତରଫରୁ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି, ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, News18 ଓଡ଼ିଆ। ବନ୍ଦ ଯୋଗୁଁ ରାଜ୍ୟରେ ଜୀବନଯାତ୍ରା ଠପ୍, ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ଦ୍ୱୈତ ନଗରୀରେ ବାହାରୁ ଆସିଥିବା ଯାତ୍ରୀଙ୍କୁ ଭୋଗିବାକୁ ପଡ଼ିଛି ଏହାର ଫଳ। ବାଦାମବାଡ଼ି ଓ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକିଛନ୍ତି ଅନେକ ଯାତ୍ରୀ। ସେହିପରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ଅନେକ ରେଳ ଷ୍ଟେସନରେ ଯାତ୍ରୀ ଅଟକି ରହିଛନ୍ତି। କିଛି ଯାତ୍ରୀ ରେଳ ଷ୍ଟେସନରୁ ଚାଲି ଚାଲି ଘରକୁ ଫେରିଛନ୍ତି। ସେହିପରି ପୁରୀରେ ଅନେକ ପର୍ଯ୍ୟଟକ ଫସିଥିବା ଜଣାପଡ଼ିଛି। କେତେକ ପୁରୀରୁ ଆଜି ଫେରିବା ବାଟରେ ରାସ୍ତାରୋକ ଯୋଗୁଁ ଗାଡ଼ିରେ ଅଟକି ରହିଛନ୍ତି। ସେହିପରି ରାଜଗାଙ୍ଗପୁରରେ ଅଧ ବାଟରେ ଅଟକିବାକୁ ପଡ଼ିଛି ବରକନ୍ୟାଙ୍କୁ। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଖରିଆଳରେ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ୍ଦ ପାଳନ ହୋଇଛି। ଖରିଆଳ ରୋଡ୍ଠାରୁ ନେଇ କୋମନା ଓ ଖରିଆଳର 353 ନମ୍ବର ଜାତୀୟ ରାଜପଥକୁ କଂଗ୍ରେସ କର୍ମୀମାନେ ଅବରୋଧ କରିଛନ୍ତି। ତୈଳଦର ବୃଦ୍ଧି ନେଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି କଂଗ୍ରେସ କର୍ମୀ। ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ପଡ଼ିଛି ବୋଲି କହିଛନ୍ତି ଖରିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଆଜି ନିଜର ସ୍ୱାର୍ଥ ପାଇଁ, କଳାବଜାରୀ ପାଇଁ ସରକାର ତାଙ୍କର ଇଲେକ୍ସନ୍ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଆଜି ଲୋକଙ୍କ ଉପରେ ଯେଉଁ ଚାପ ପକାଇକରି ପେଟ୍ରୋଲ ଡିଜେଲକୁ ହାଇକ୍ କରାହେଇଛି, ତାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମେ ବିରୋଧ କରୁଛୁ। ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦରକେ ଯଦି କମ୍ ନ କରେ, ତାହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନକେ ଗୁରୁତର କରମୁ। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ବନ୍ଦ ପାଳନ। ଗଜପତି ଜିଲ୍ଲାରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଛି, କିନ୍ତୁ 2-ଚକିଆ ଓ 4-ଚକିଆ ଯାନ ଚଳାଚଳ ସ୍ୱାଭାବିକ ରହିଛି। ତେବେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନ ବୁଲି ଏ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନ ବୁଲି ବନ୍ଦକୁ ସମର୍ଥନ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ସେହିପରି ମୋହନା ଅଞ୍ଚଳରେ ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି।